କରୋନା ଭାଇରସରୁ ବଞ୍ଚାଇବ ଡେକ୍ସାମେଥାଜନ୍। ବ୍ରିଟେନର ଏକ ମେଡିକାଲ ରିସର୍ଚ୍ଚରୁ ଏକଥା ଜଣାପଡ଼ିଛି। ଡେକ୍ସାମେଥାଜନ୍ ଏକ ବହୁତ ଶସ୍ତା ଏବଂ ସହଜରେ ମିଳୁଥିବା ଡ୍ରଗ୍ସ, ଯାହା କରୋନାରେ ଅତି ଗମ୍ଭୀର ଭାବରେ ସଂକ୍ରମିତ ରୋଗୀଙ୍କୁ ବଞ୍ଚାଇବ। ବିଶେଷଜ୍ଞଙ୍କ ଅନୁସାରେ କମ୍ ମାତ୍ରାରେ ଏହି ଔଷଧର ପ୍ରୟୋଗ କରୋନା ବିରୁଦ୍ଧ ଲଢ଼େଇରେ ଏକ ବଡ଼ ସଫଳତା ଆଣିଦେବ। ଯେଉଁ କରୋନା ସଂକ୍ରମିତ ରୋଗୀ ଭେଣ୍ଟିଲେଟରରେ ରହି ପ୍ରାୟ ମୃତ୍ୟୁବରଣ କରୁଥିଲେ, ଡେକ୍ସାମେଥାଜନ୍ର ବ୍ୟବହାରରେ ଏହି ମୃତ୍ୟୁହାର ପ୍ରାୟ ଅଧା କମ୍ ହୋଇପାରିବ। ବିଶେଷ କରି ଅକ୍ସିଜେନ୍ ଅଭାବରେ ମୃତ୍ୟୁ ହେଉଥିବା ରୋଗୀଙ୍କ ସଂଖ୍ୟା ଏହାର ପ୍ରୟୋଗରେ ବହୁତ କମାଇ ଯାଇପାରିବ। ଡେକ୍ସାମେଥାଜନ୍ 1960 ଆଜମା ବା ଆସ୍ଥମା ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର କରାଯାଉଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଯଦି ଏହି ଔଷଧକୁ ବ୍ରିଟେନରେ କରୋନାର ପ୍ରାରମ୍ଭିକ ସ୍ଥିତିରେ ବ୍ୟବହାର କରାଯାଇଥାନ୍ତା, ତେବେ ପ୍ରାୟ 5000 ଅଧିକା ଲୋକଙ୍କୁ ବଞ୍ଚାଇ ଦିଆଯାଇପାରିଥାନ୍ତା। ଡେକ୍ସାମେଥାଜନ୍ ଅତିମାତ୍ରାରେ ଶସ୍ତା ଓ ସହଜରେ ମିଳୁଥିବା ମେଡିସିନ୍ ହୋଇଥିବାରୁ ଅନେକ ଇକୋନୋମିକାଲି ବ୍ୟାକୱାର୍ଡ କଣ୍ଟ୍ରିମାନଙ୍କରେ ମଧ୍ୟ ଏହାର ବ୍ୟବହାର କରାଯାଇ କରୋନା ସଂକ୍ରମିତ ରୋଗୀଙ୍କୁ ବଞ୍ଚାଇ ଯାଇପାରିବ। କରୋନା ଭୂତାଣୁ ସଂକ୍ରମଣରେ ମୃତ୍ୟୁ ହେଉଥିବା ରୋଗୀଙ୍କମାନଙ୍କ ଭିତରେ ପ୍ରାୟ ରୋଗୀ ଶ୍ୱାସପ୍ରଶ୍ୱାସ ଜନିତ ଅସୁବିଧା ହେତୁ ମୃତ୍ୟୁବରଣ କରିଥାନ୍ତି। ବର୍ତ୍ତମାନ ଡେକ୍ସାମେଥାଜନ୍ କରୋନାରୁ ରକ୍ଷା କରିବା ପାଇଁ ଯେତେ ପ୍ରକାର ଭ୍ୟାକ୍ସିନ୍ ଓ ମେଡିସିନ୍ର ରିସର୍ଚ୍ଚ ହେଉଛି, ତା ଭିତରେ ସବୁଠାରୁ ଅଧିକ ଇଫେକ୍ଟିଭ୍ ଡ୍ରଗ୍ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ହାଇଡ୍ରୋକ୍ଲୋରୋକୁଇନ୍ ଏବଂ ରାମଡେଭିସିଭିର୍ ପରି ଡ୍ରଗ୍ସର ବ୍ୟବହାରରେ ମଧ୍ୟ କରୋନା ରୋଗୀଙ୍କୁ କିଛି ମାତ୍ରାରେ ସାହାଯ୍ୟ ମିଳିପାରିଛି। କିନ୍ତୁ ଅକ୍ସଫୋର୍ଡ ୟୁନିଭର୍ସିଟିର ପ୍ରଫେସର ପିଟର ହର୍ବି ଡେକ୍ସାମେଥାଜନ୍ର କରୋନାରେ ଅତି ଗମ୍ଭୀର ଭାବରେ ପୀଡ଼ିତ ରୋଗୀମାନଙ୍କୁ ଠିକ୍ କରିବାରେ ଫଳପ୍ରଦ ହେବ ବୋଲି ଦାବି କରିଛନ୍ତି।